ରାଜ୍ୟସଭାର 15 ଆସନ ପାଇଁ ମତଦାନ ଶେଷ ପରେ ଫଳାଫଳ ପ୍ରକାଶ ପାଇଛି। ଉତ୍ତରପ୍ରଦେଶର 10ଟି, କର୍ଣ୍ଣାଟକର 4ଟି ଏବଂ ହିମାଚଳ ପ୍ରଦେଶର 1ଟି ଆସନ ପାଇଁ ଫଳାଫଳ ପ୍ରକାଶ ପାଇଛି। ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ କଂଗ୍ରେସକୁ ଶକ୍ତ ଧକ୍କା ଲାଗିଛି। ସଂଖ୍ୟା ଥାଇ ବି ବିଜେପି ପ୍ରାର୍ଥୀଙ୍କଠାରୁ ହାରିଛି କଂଗ୍ରେସ। କଂଗ୍ରେସ ପ୍ରାର୍ଥୀ ଅଭିଷେକ ମନୁ ସିଂଭିଙ୍କ ବିପକ୍ଷରେ ବିଜେପି ପ୍ରାର୍ଥୀ ହର୍ଷ ମହାଜନ ବିଜୟ ହୋଇଛନ୍ତି। କ୍ରସ୍ ଭୋଟିଂ ଯୋଗୁଁ ଉଭୟଙ୍କୁ 34 ଖଣ୍ଡ ଲେଖାଏଁ ଭୋଟ୍ ମିଳିଥିଲା। ଶେଷରେ ଟସ୍ ମାଧ୍ୟମରେ ହର୍ଷ ମହାଜନଙ୍କୁ ବିଜୟୀ ଘୋଷଣା କରାଯାଇଥିଲା। କର୍ଣ୍ଣାଟକରେ 4 ରାଜ୍ୟସଭା ଆସନରୁ କଂଗ୍ରେସ 3 ଆସନ ହାତେଇଥିବା ବେଳେ ବିଜେପି ଖାତାରେ 1ଟି ଆସନ ପଡ଼ିଛି। ସେପଟେ ଉତ୍ତରପ୍ରଦେଶର 10ଟି ଆସନ ମଧ୍ୟରୁ ବିଜେପି 8ଟିରେ ଏବଂ ସମାଜବାଦୀ ପାର୍ଟି 2ଟିରେ ବିଜୟ ହୋଇଛି। ବିଜେପି ପ୍ରାର୍ଥୀ ସୁଧାଂଶୁ ତ୍ରିବେଦୀ, ଆର୍ପିଏନ୍ ସିଂ, ଚୌଧୁରୀ ତେଜବୀର ସିଂ, ସାଧନା ସିଂ, ଅମରପାଲ ମୌର୍ଯ୍ୟ, ସଙ୍ଗୀତା ବଲୱନ୍ତ ଏବଂ ଆଗ୍ରା ମେୟର ନବୀନ ଜୈନ ବିଜୟ ହୋଇଛନ୍ତି। ସେହିପରି ସମାଜବାଦୀ ପାର୍ଟିର ଜୟା ବଚ୍ଚନ ଏବଂ ପିଡିଏ ପ୍ରାର୍ଥୀ ରାମଜିଲାଲ ସୁମନ ବିଜୟ ହୋଇଛନ୍ତି। देखिए बहुत प्रसन्नता का विषय है कि भारतीय जनता पार्टी के सभी 8 प्रत्याशी विजयी हुए और यह एक संकेत है कि अब की बार 400 पार और यूपी में 80 में 80 इस बार। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।